ନମସ୍ତେ ଭଲରେ ସମସ୍ତେ ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ଡ୍ୟୁଟି ଯାଇନି ଆଉ ଘରେ ଅଛି। ମାଆଙ୍କୁ ଦେଖିବା, ମା କ'ଣ କରୁଛନ୍ତି, ରୋଷେଇ କ'ଣ କରୁଛନ୍ତି ଦେଖିବା। ଆସନ୍ତୁ କ'ଣ ଦେଖି କରୁଛନ୍ତି। ମା କ'ଣ କରୁଛ? ଭାତ ରୋଷେଇ ସରିଲାଣି? ଇସ୍, ମୋ ମାଆଙ୍କର ଭାତ ରୋଷେଇ ସରିଲାଣି। ଆଉ କ'ଣ ହବ? ଚିକେନ। ଚିକେନ ତୁ କରିବୁ? ହଁ। ଆଉ କ'ଣ ହବ? ଛୁଇଁ ଆଳୁ ଭଜା, ଡାଲମା ହବ, ଭେଣ୍ଡି ଭଜା ହବ। ଆଚ୍ଛା, ବହୁତ। ଇସ୍, ଆମ ଚିକେନ ଆସିଗଲାଣି ଏଇଠି। ଦେଖନ୍ତୁ, ଚିକେନ ଆସିଗଲାଣି ଆମର। ଭାତ ହେଇସାରିଲାଣି, ସବୁ ରେଡି ହେଲାଣି। ମା କ'ଣ କରୁଛ? ଭାତ ରୋଷେଇ ସରିଲାଣି? ଆଚ୍ଛା, ଆଉ କ'ଣ ହବ? ଛୁଇଁ ଆଳୁ ଭଜା, ଡାଲମା ହବ, ଭେଣ୍ଡି ଭଜା, ଚିକେନ କର। ଚିକେନ କିଏ କରିବ? ମୁଇଁ କରିବି? ହଉ, ଠିକ ଅଛି, ଦେଖିବା ମୁଁ ଚିକେନ କରିବି। ଆଉ ଚିକେନ ଆସିଲା। ଇ ତ ଚିକେନ ଆସି ସାରିଲାଣି ଆମର। ଏ ଦେଖନ୍ତୁ ଆପଣ, ଆମର ଚିକେନ ଆସି ସାରିଲାଣି, ଭାତ ରୋଷେଇ ସାରିଲାଣି, ଡାଲମା ହବ। ଏବେ ମସଲା ପକେଇବା। ପିଆଜ ହେଇଗଲାଣି, ଡାଲି ଆମର ହେଇଗଲା। ଡାଲି ଆମେ ଓହ୍ଲେଇଦେବା। ମା କହିଲେ ପ୍ରେସର କୁକରରେ ଡାଲି ବସେଇଦେ। ବସେଇଦେଲି, ଓହ୍ଲେଇଦେଲି। ଏବେ ମସଲା ପକେଇବା। ପିଆଜ ବି ଆମେ ଭାଜ। ଏବେ ଆମ ଚିକେନ କଷା ଚାଲିଛି। ଦେଖନ୍ତୁ କେମିତି ଚିକେନ ହେଇଛି, କଷା ହେଉଛି। ଦେଖନ୍ତୁ କେମିତି ଚିକେନ କଷା ହେଉଛି ଆମର। ଏଇଟା ଜେଜେମାଙ୍କ ଷ୍ଟାଇଲରେ ଚିକେନ ବନା ହେଉଛି। ଜେଜେମା ସବୁଦିନ ଜେଜେମାଙ୍କ ଷ୍ଟାଇଲରେ ଏବେ ଚିକେନ ବନା ହେଉଛି। ଜେଜେମା କେମିତି ବନାନ୍ତି, ସେହିପରି ଆମେ ବନାଉଛୁ। ଦେଖନ୍ତୁ ଜେଜେମାଙ୍କ ଷ୍ଟାଇଲରେ ଚିକେନ କଷା। ଆଉ ଜେଜେମା ଆମକୁ ସବୁଦିନ ଖୁଆନ୍ତି, ଆମେ ତାଙ୍କୁ ଆଜି କହିବା ଚିକେନ ବନେଇକି। ଆଈ ଆସିଲାଣି ଖାଇବା ପାଇଁ। ଏ ଦେଖନ୍ତୁ ମୋ ଆଈକି, ସେ ଖାଇ ବସିଛି। ଆଈ, ଖା ଖା, ଦେଖି କେମିତି ଲାଗୁଛି। ଆଈ ଏବେ ଖାଇ ବସିଲେ। ଦେଖି, ଆଈଙ୍କ ଷ୍ଟାଇଲରେ ଚିକେନ ବନା ହେଇଛି। ଆଈ କହିବେ କେମିତି ଲାଗୁଛି ଚିକେନ। ଚିକେନ କେମିତି ଲାଗୁଛି ଆଈ? ଭଲ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହଉ, ଖା ଖା, ବଢ଼ିଆ ହେଇଛି। ହଉ, ମା ଆଈ କହିଲା ବଢ଼ିଆ ହେଇଛି, ତା ଷ୍ଟାଇଲରେ ଚିକେନ ବନା ହେଇଛି।